ମାନେ କହିଲେ ଆମକେ ଯେ ତମର ଘର ଆସିଛେ ଆରୁ ତମର ଘର ତୋଡ଼ ଆରୁ ଏମିତି ବୋଲି କହିଲେ ଆମ ଘର ତୋଡ଼ୁ ଆନକେ ଆରୁ ଘର ତୋଡ଼ି କରି ଆନକେ ୱାର୍କଟର ନେଇକି ପଇସା ପତ୍ର ଟଙ୍କାଟ ବି ନେଇ ମିଳିବାର ଆମକେ ଆରୁ ଏଣେ ଗୋଟେ ଲେଟ୍ରିନ୍ କ୍ୱାର୍ଟର ନା ଆମେ ବସାଇ କରି ରହିଛୁ ଏନକେ ପାଞ୍ଚ ପରିବାର ଏନ୍ତା ଏବେ କେନ୍ତା କରିବୁ ବୋଲୁଛ ଆର ତ ଆଜ୍ଞା ଏବେ କାଁ କରମୁ ଆରୁ ଉପରବାଲା ଅଫିସର ସେମାନେ ଜାଣିବା କଥା ଆରୁ ଆମ ଦୁଃଖ ଚୁଖ ଚିହ୍ନା କଥା ସେମାନେ ଆମକେ ଇଓ ଆଜ୍ଞା ଆସିଲେ ଆରୁ ଘର ତୁଡ଼ ବେଲେ ଆର୍ କହିଲେ ଯେ ଆମେ ତୁଡ଼ି ଦେନୁ ତମର ୱାର୍କଟର ତ ଏବେ ଆସିଛେ ନା ବୋଲିକରି କହିଲେ ଯେ ଆମେ ସବୁ କନୁ ଆର୍ ଭଡ଼ା ଘର ନେ ବି ରହୁଥିନୁ ଭଡ଼ା ବି ଦୁଥିନୁ ଯେ ସେ ଭଡ଼ା ବାଲା ବେଲା କି ମୁଇଁ ଦୁକାନ ଖୋଲବି ତମେ ଯାହା ନା ବେଲା କି ଆମର ବୁଦ୍ଧି ନେଇ ଦେଇଥିଲା ଏନେ ତେନେ କହି କହି ବୁଲ ଘର ଦେବ କାଁ ବୋଲିକରି ଲୋକକେ ଯେ ଆମର ଘର ନେଇ ନା ବୋଲିକରି କହିଲାକେ ଆମେ ଆସୁନୁ ଆରୁ ଇନାକେ ଆମର ଖଣେବାରି ଜାଗା ଥିଲା ଯେ ଲେଟ୍ରିନ୍ କ୍ୱାର୍ଟର ନେ ଉତରାନୁ ଆରୁ ଆମେ ଏଇଟା ତାଲପତ୍ରି ଦେଇ କରି ରହନୁ ଏବେ ସରପଞ୍ଚଙ୍କୁ ପଚାରିଲେ କହୁଛନ୍ତି ଘର ନ ମିଳିବା ପର୍ଯ୍ୟନ୍ତ ସେମାନଙ୍କ ପାଇଁ ଭଡ଼ା ଘରର ବ୍ୟବସ୍ଥା କରାଯିବ କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଲା ମିଛ କହିଥିବା କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି ସେ ସମ୍ପର୍କରେ ସରପଞ୍ଚ ପଦେବି କହିଲେନି ମୁଁ ତ ସେ ବିଷୟରେ କିଛି ନି ଜାଣିବା ଶୁଣିବାକେ ପିଇଥିଲି ଯେ ଆସନ୍ତା ବର୍ଷ ତାର ଘର ୱାର୍କର ଆସବା ଆସବା ପୂର୍ବରୁ ତାକେ କୁହାହେଇଥିଲା ଯେ ତମର ୱାର୍କର ମାନେ ଆସବା ଆର୍ ସେ ଘରଟା ତମର ମିଲ୍ବା ବୋଲିକରି ତାକେ କୁହାହେଇଥିଲା ସେ ତାର ସକାଶେ ସେମାନେ ସେ ଘରକେ ଆସବା ନା ବୋଲି ପୂର୍ବରୁ ସେମାନେ ଭାଙ୍ଗି ଭୁଙ୍ଗାନି ୱାର୍କର ପୂର୍ବରୁ ସେମାନେ ଭାଙ୍ଗିଥିଲେ ସାପ ବେଙ୍ଗ ଭୟ ସାଙ୍ଗକୁ ବର୍ଷା ଦିନ ଗୋଟିଏ ଛୋଟ କୋଠରୀରେ ପୁରା ପରିବାର କେତେ କଷ୍ଟରେ ଦିନ କାଟୁଛନ୍ତି ତାହା ସେମାନେ ହିଁ ଜାଣିଥିବେ ଘଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ ଓଡ଼ିଶା ରିପୋର୍ଟର।